ହଁ କ'ଣ କରାଯାଏ ତା ଦେହରେ ନା ଏଥିରେ ଆମେ କୋଉଥିରେ ଯାଏ ଘରକୁ ହଁ କେମିତି କେମିତି ହଁ ଓ କରିକି ଯାଆନ୍ତୁ ଆଉ କ'ଣ ଦେଖିଲ ବାଇକ୍ ଅଛି ସେଥିରେ ବାଇକ୍ କାହିଁ ବାପୁର ଗାଡ଼ି ଅଛି କୋଉଠି ଦେଖିଲ ସେଇଟା କୋଉଠି ଅଛି ୱାଓ ତା ଦେହରେ କେମିତି ବସ ତମେ କେମିତି ଚଲାଏ ଗାଡ଼ି ହଁ ଆଉ କେମିତି ଚାଲେ ହଁ ହଁ ଆଚ୍ଛା ଆଉ କ'ଣ ଦେଖିଛ ଆଚ୍ଛା ସେଟା କ'ଣ ଟ୍ରେନ୍ ସେଟା ଟ୍ରେନ୍ ଆମେ କେମିତି ଯାଏ ଏ ଟ୍ରେନ୍ ଆମେ କେମିତି ଯାଏ କହ କେମିତି କେମିତି ହାତରେ ଦେଖେଇ ଦିଅ ଓହୋ କାଟିଦେ